ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତେନ୍ତୁଳି ମଣ୍ଡ ଦେଇ ସାର ତରକାରୀ, ଯାହାକି ବହୁତ ଟେଷ୍ଟି। ଖୁବ୍ କମ୍ ସମୟରେ କେମିତି ବନାଇ ପାରିବେ, ଅନୋଖା ଢଙ୍ଗରେ ଖୁବ୍ କମ୍ ସମୟରେ କେମିତି ବନାଇ ପାରିବେ, ଆଜି ଆପଣମାନଙ୍କୁ ଆଉ ଏକ ନୂଆ ପ୍ରୋସେସ୍ରେ ନେଇ ଆସିଛି ସାରୁ ତେନ୍ତୁଳି ମଣ୍ଡ ଦେଇ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତେନ୍ତୁଳି ମଣ୍ଡ ଦେଇ ସାରୁ ତରକାରୀ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ ତାହା ପ୍ରଥମେ ଦେଖିନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ହେଇଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ସାରୁ ତରକାରୀ ପାଇଁ ପ୍ରଥମେ ଆମେ ଦେଶୀ ସାରୁ ନେବା। ଏହାକୁ ଭଲ ଭାବରେ ଧୋଇ ପ୍ରେସର କୁକର୍ରେ 2ଟା ସିଟି ପାଇଁ ଛାଡ଼ି ନେବା। ଏଠାରେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଆଗରୁ ପାଣି ଗରମ କରିନେଇଥିଲି ପ୍ରେସର କୁକର୍ରେ। ଏବେ ସାରୁକୁ ଛାଡ଼ି ନେବା। ଏବେ ଆମେ ଗରମ ପାଣିରେ ସାରୁକୁ ପକାଇ ନେଲେ। ଏବେ ଚାଲନ୍ତୁ, ପାଣିଚିଆ ନ ଲାଗିବା ପାଇଁ ସାରୁରେ ଅଧେ ଚାମଚରୁ କମ୍ ଲୁଣ ଦେବା। ପରେ ଆମେ ଢାଙ୍କୁଣୀ ବନ୍ଦ କରିନେବା। 2ଟା ସିଟି ପାଇଁ ଢାଙ୍କୁଣୀ ଦେଇ ଛାଡ଼ି ନେବା। ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, 2ଟା ସିଟି ପରେ ପ୍ରେସର କୁକର୍ ମୁଁ ଥଣ୍ଡା କରିନେଇଥିଲି। ଏବେ ଚାଲନ୍ତୁ ଖୋଲିକି ଦେଖିବା ଆମର ସାରୁ ବେଶୀ ସିଝିଛି କି ନାହିଁ। ଏଠାରେ ଦେଖନ୍ତୁ, ସାରୁ ଆମର ସିଝି ଯାଇଛି ଭଲ ଭାବରେ, ମୋଟେ ଫିଟି ବି ନାହିଁ, ଗୋଟା ଗୋଟା ହୋଇ ରହିଛି ସାରୁ। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଆଉ ଟିକେ ଥଣ୍ଡା କରିନେବା। ଏଠାରେ ଦେଖନ୍ତୁ, ସାରୁକୁ ଆମେ କାଢ଼ି ନେଲେ। ଏବେ ଥଣ୍ଡା କରି ଏହାର ଚୋପା ଛଡ଼ାଇ ନେବା। ଫ୍ରେଣ୍ଡସ୍, ଏମିତି ଉପାୟରେ ଆମେ ସାରୁକୁ ସିଝାଇ ରାନ୍ଧିଥିଲେ ସାରୁରୁ ଶୀଘ୍ର ଚୋପା ଛାଡ଼ି ଯାଇଥାଏ ଆଉ ଖୁବ୍ କମ୍ ସମୟରେ ବି ଆମର ତରକାରୀ ହୋଇଯାଇଥାଏ। ଆଉ ଯେଉଁ ଭାଇ ଭଉଣୀମାନେ କମ୍ ତେଲରେ ଖାଉଥିବେ, ଏବେ ଆମେ ଦେଖନ୍ତୁ ସିଝାଇ କଲେ କମ୍ ତେଲ ଲାଗିବ, ତେଣୁକରି ଏ ପ୍ରୋସେସ୍ରେ କଲେ ଖୁବ୍ କମ୍ ସମୟ ସହିତ ଖୁବ୍ କମ୍ ତେଲରେ ବି ରାନ୍ଧିପାରିବା। ଚାଲନ୍ତୁ, ଗ୍ୟାସ୍ରେ ଆଗରୁ କଢ଼ାଇ ଗରମ କରିନେଇଥିଲେ, ଏବେ ତେଲ ପକାଇ ଗରମ କରିନେବା। ଏବେ ଆମେ ତେଲ ପକାଇ ନେଲେ। ଏବେ ଚାଲନ୍ତୁ, ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ପଞ୍ଚଫୁଟଣ ପକାଇ ଫୁଟାଇ ନେବା। ଏହାପରେ ଆମେ ଗୋଟେ ପିଆଜକୁ କାଟି ରଖିଥିଲେ, ଏହାକୁ ପକାଇ ଫୁଟାଇ ନେବା। ଏହାକୁ କିଛି ସମୟ ଫ୍ରାଏ କଲା ପରେ ଆମର ପିଆଜ ଲାଲ ହୋଇ ଆସିଲେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ଫ୍ରେଣ୍ଡସ୍, ମସଲାରେ ମୁଁ ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ ପେଷ୍ଟ କରିନେଇଥିଲି। ଏହାକୁ ଏବେ ଆମେ ଆଡ଼୍ କରିନେବା ପିଆଜ ସହିତ। ଏବେ ଆମେ କଷି ନେବା। ଫ୍ରେଣ୍ଡସ୍, କ୍ଷମା କରିବେ, ମସଲାର ଭିଡ଼ିଓ ମିସ୍ ହୋଇଯାଇଛି, ଏହାକୁ ଆଡ଼ଜଷ୍ଟ କରି ଦେଖିନେବେ। ଇନଗ୍ରିଡ଼ିଏଣ୍ଟର ନାମ ସବୁ ଦେଇଥିଲି। ଏବେ ଚାଲନ୍ତୁ ଭେଜ୍ କରି ପାଉଡ଼ର ଅଧ ସ୍ପୁନ୍ରୁ କମ୍ ପକାଇ ନେବା ଫ୍ଲେଭର୍ ପାଇଁ। ଏବେ ଆମେ ଭଲସେ କଷି ନେବା। ଏହାପରେ ଆମେ ଗରମ ମସଲା ପାଉଡ଼ର ଅଧ ସ୍ପୁନ୍ରୁ କମ୍ ପକାଇ ଏହାକୁ କଷି ନେବା। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର ଅଧ ସ୍ପୁନ୍ରୁ କମ୍ ପକାଇ ନେବା, କାରଣ ମସଲାରେ ଆମେ ଆଗରୁ 2ଟା ଲଙ୍କା ବାଟିଛନ୍ତି। ଏବେ ଆମେ ଅଧ ସ୍ପୁନ୍ରୁ କମ୍ ଲଙ୍କା ଗୁଣ୍ଡ ଦେବା, ନହେଲେ ରାଗ ହେଇଯିବ। ଆମେ କଷି ସାରିଲା ପରେ ହଳଦୀ ଗୁଣ୍ଡ ଅଧ ସ୍ପୁନ୍ରୁ କମ୍ ପକାଇ ନେବା। ଫ୍ରେଣ୍ଡସ୍, ଏଠାରେ ଆମର ତରକାରୀର କ୍ୱାଣ୍ଟିଟି କମ୍, ସେଇ ଅନୁସାରେ ମସଲା ପକାଇବା, ଅଧିକା ହୋଇଗଲେ ଭଲ ଲାଗିବ ନାହିଁ। ଏବେ ଆମେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବା। ଏଠାରେ ଆମର ମସଲା ଲାଗି ଆସିଲାଣି, ଅଳ୍ପ କିଛି ପାଣି ନେଇ ମସଲା ଉପରେ ପକାଇ ନେବା। ଏହାପରେ ଆମେ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଏମିତି ତରକାରୀ ବନାଇଥିଲେ ନିରାମିଷ ଦିନ ବନାଇବେ, ଯେମିତିକି ସମସ୍ତେ ଏହାକୁ ଖାଇ ମଜା ନେଇପାରିବେ। ଏବେ ଚାଲନ୍ତୁ ଟମାଟୋ ଗୋଟେକୁ କାଟି ପକାଇ ନେବା। ଏହାକୁ ଭଲ ଭାବରେ କଷିବା ଟମାଟୋ ସଫ୍ଟ ହେବା ପାଇଁ। ଏବେ ଚାଲନ୍ତୁ ଢାଙ୍କୁଣୀ କିଛି ସମୟ ଢାଙ୍କି ନେବା। ସମୟରେ ଚାଲନ୍ତୁ ସାରୁ ଆମର ଥଣ୍ଡା ହୋଇଯାଇଥିବ, ଏହାର ଚୋପା ଛଡ଼ାଇ ନେବା। ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, ସାରୁ ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାର ଚୋପା ଛଡ଼ାଇ ନେବା। ଦେଖନ୍ତୁ କେତେ ସହଜ ଉପାୟରେ ଚୋପା ଛାଡ଼ି ହେଇଯାଉଛି। ସିଝାଇକି କରିଥିଲେ ବହୁତ ଟେଷ୍ଟ ଲାଗିଥାଏ ସାରୁ ତରକାରୀ। ଏମିତି କରି ସବୁ ସାରୁରୁ ଚୋପା ଛଡ଼ାଇ ନେବା। ଏବେ ଆମେ ଦେଖନ୍ତୁ କେତେ ସହଜ ଉପାୟରେ ସବୁ ସାରୁର ଚୋପା ଛଡ଼ାଇ ନେଲେ। ଏବେ ଚାଲନ୍ତୁ ଯେଉଁଗୁଡ଼ା ବଡ଼ ସାରୁ ଅଛି ଏହାକୁ ଆମେ ଫାଳ କରିନେବା, ମସଲା ଯେମିତି ଭିତରକୁ ଯାଇପାରିବ ସାରୁରେ। ଏବେ ଆମେ ଏମିତି କରି ଫାଳ କରିନେବା। ଏଠାରେ ଆମେ ସାରୁକୁ କାଟି ନେଲେ। ଏବେ ଚାଲନ୍ତୁ ମସଲାକୁ ଚେକ୍ କରିବା। ଢାଙ୍କୁଣୀ ଖୋଲି ଦେଖିବା। ଏଠାରେ ଦେଖନ୍ତୁ, ମସଲା ଆମର ପରଫେକ୍ଟ ହୋଇ ଆସିଲାଣି। ଏବେ ଆମେ ଚାଲନ୍ତୁ ଟମାଟୋକୁ ଭଲ ଭାବରେ ଏଥିରେ କଷି ନେଇ ସିଝା ସାରୁକୁ ଏବେ ମସଲା ଦେହରେ ଛାଡ଼ି ନେବା। ଏହାକୁ ମସଲାରେ କିଛି ସମୟ ଭାଜିବା ମିକ୍ସ କରି, ଯେମିତି ସାରୁର ଲାଳ ଅଂଶ ମରିଯିବ କଷା ଦିହରେ, ସେଥିପାଇଁ ଆମେ ଭଲ ଭାବରେ କଷି ନେବା। ଏଠାରେ ଦେଖନ୍ତୁ ଆମର ସାରୁ କଷା ମସଲା ସହିତ ଭଲ ଭାବରେ ହୋଇଗଲାଣି। ଏବେ ଚାଲନ୍ତୁ ପାଣି ଆଡ଼୍ କରିନେବା। ତରକାରୀର କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବା, ବେଶୀ କରିବା ନାହିଁ, ନହେଲେ ତରକାରୀ ଆମର ପାଣିଚିଆ ଲାଗିବ, ଭଲ ଲାଗିବ ନାହିଁ। ଏବେ ଆମେ କଷି ନେଲେ, ଏବେ ଚାଲନ୍ତୁ ପାଣି ଆଡ଼୍ କରିବା। ସେଠାରେ ମୁଁ ବଡ଼ କପ୍ରେ 1.5 କପ୍ ପାଣି ଆଡ଼୍ କଲି। ଏବେ ଚାଲନ୍ତୁ ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ପାଣି ଆଡ଼୍ କରିନେଲେ ଭଲ ଭାବରେ ମିକ୍ସ କରି ଏବେ ଚାଲନ୍ତୁ ଆମର ତରକାରୀର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବା। ଆମେ ଲୁଣକୁ ମିକ୍ସ କରି ତରକାରୀକୁ ଫୁଟିବା ପାଇଁ କିଛି ସମୟ ଢାଙ୍କୁଣୀ ଢାଙ୍କି ଛାଡ଼ିଦେବା। ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିବା ସମୟରେ ଆଗରୁ ଆମେ ତେନ୍ତୁଳିକୁ ଭିଜାଇ ରଖିଥିଲେ। ଏବେ ଚାଲନ୍ତୁ ଏହାକୁ ଚକଟି ନେବା। ଚକଟିକି ଏହାର ମଣ୍ଡ ଦେବା। ଏହା ଦେବା ଦ୍ୱାରା ସାରୁ ତରକାରୀ ଅଧିକ ଟେଷ୍ଟ ହୋଇଥାଏ, ଆଉ କୁଣ୍ଡେଇ ଲାଗିନଥାଏ, ଆଉ ଖାଇବାକୁ ମଧ୍ୟ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଆମେ ତେନ୍ତୁଳିକୁ ଚକଟି ନେଲେ ଏହାର ପାଣିକୁ ଚାଲନ୍ତୁ ତରକାରୀରେ ଦେଇଦେବା। ଏବେ ଆମେ ଢାଙ୍କୁଣୀ ଖୋଲି ତେନ୍ତୁଳି ପାଣିକୁ ଦେଇଦେବା। ଫ୍ରେଣ୍ଡସ୍, ଏମିତି କେବେ ରାନ୍ଧିଛନ୍ତି? ଯଦି ନ ରାନ୍ଧିଛନ୍ତି, ନିଶ୍ଚୟ ଥରେ ଏମିତି ଟ୍ରାଏ କରି ରାନ୍ଧନ୍ତୁ। ଦେଖିବେ ସାରୁ ତରକାରୀର ଟେଷ୍ଟ ଏତେ ବଢ଼ିଆ ହେବ ଯେ ଆପଣଙ୍କର ଭାତ କେତେବେଳେ ସରିଯିବ ଆପଣ ଜାଣିପାରିବେ ନାହିଁ। ଖାଇବାରେ ବହୁତ ବଢ଼ିଆ ଲାଗିଥାଏ ଭାତରେ। ଏମିତି ହେଲେ ନିଶ୍ଚୟ ଥରେ ବନାଇବେ। ଏଠାରେ ଦେଖନ୍ତୁ ତରକାରୀ ଆମର ହୋଇ ଆସିଲାଣି। ଏବେ ଚାଲନ୍ତୁ କଟା ଧନିଆ ପତ୍ରକୁ ଦେଇ ଗାର୍ନିସିଂ କରିନେବା। ଧନିଆ ପତ୍ର ପକାଇଥିଲେ ସାରୁ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମେ ମିକ୍ସ କରିନେବା ଏହାକୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଟା ଦେଇ ସାରୁ ତରକାରୀ। ଏବେ ଚାଲନ୍ତୁ ଗରମ ଗରମ ଭାତ ସହିତ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.